ଭିडिଓଟି ସେଇମାନଙ୍କ ପାଇଁ ଯେଉଁମାନେ ଜଣଙ୍କ ସହିତ ଯେଉଁ ସମ୍ପର୍କ ଆଉ ଜଣଙ୍କ ସହିତ ସମ୍ପର୍କ ଏ କେସ୍ ତ ବେଶୀ ବୋହୂମାନଙ୍କ ଉପରେ ହେଉଛି ନା। ସେମାନେ ନିଜ ସ୍ୱାମୀ ଥିବ ଛୁଆ ପିଲା ଥିବ ସେମାନେ ମଧ୍ୟ ଆଉ କାହା ସହିତ କଥା ହେଉଛନ୍ତି। କ'ଣ ପାଇଁ ଭାଇ? କାହିଁ ତୁମ ସ୍ୱାମୀର ଶରୀର ଗଠନଟା ସେ ଅଲଗା ପୁରୁଷର କ'ଣ ଶରୀରର ଗଠନ କିଛି ଅଲଗା ନା କ'ଣ? ମେ ବି କାରଣ ଇଏ ବି ଗୋଟେ ପୁରୁଷ ସିଏ ବି ଗୋଟେ ପୁରୁଷ। ସମସ୍ତଙ୍କ ପାଖରେ ତ ସେମ୍, ୟାର ବି ଦୁଇଟି ଗୋଡ଼ ତାର ବି ଦୁଇଟି ଗୋଡ଼, ୟାର ବି ଦୁଇଟି ହାତ ତାର ବି ଦୁଇଟି ହାତ, ଯାହାର ଶରୀରରେ ଯେମିତି ତାର ଶରୀର ବି ସେମିତି, କାରଣ ଆମେ ମଣିଷ। ତ କ'ଣ ପାଇଁ ଆସ ରୋଇ ଆସ ପିଲା ଛୁଆ ଜନ୍ମ କରି ଅନ୍ୟ ଟୋକା ସହିତ ପଳଉଛ କି ଅନ୍ୟ ଟୋକା ସହିତ କଥା ହେଉଛ କି ଅନଲାଇନ୍ ଯେଉଁ ମେସେଜ୍ করে ରିପ୍ଲାଏ କରୁଛ କ'ଣ ପାଇଁ? ଆରେ ଭାଇ ଯେଉଁମାନେ ତୁମମାନଙ୍କ ସହିତ କଥା କହୁଛନ୍ତି ନା ଭଉଣୀମାନେ ସେମାନେ ତୁମମାନଙ୍କୁ ତାପରେ ଛାଡ଼ିଦେବେ। ସାବଧାନ ହେଇଯାଅ ଦୟାକରି।